ଦବ। ଗୋଟିଏ ରାତିରେ ତିନି ତିନୋଟି ମନ୍ଦିରର ତାଲା ଭାଙ୍ଗି ସିରି ଚୋରି। କାମାକ୍ଷା ନଗର ଥାନା ଖୋଳସା ଗ୍ରାମ ଶିବ ମନ୍ଦିର, କଙ୍ଗେଲୋ ଗ୍ରାମ ଗଣେଶ ମନ୍ଦିର ଓ ମୋଟା ଗ୍ରାମର ତାରିଣୀ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିରର ତାଲା କାଟି ଠାକୁରଙ୍କ ପିତ୍ତଳ ପୂଜା ଉପକରଣ ଓ ଦାନ ହୁଣ୍ଡି ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅନୁମାନ କରାଯାଉଛି। ଆଜି ସକାଳେ ଖୋଖସା ଗ୍ରାମରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱର ଶିବ ମନ୍ଦିରକୁ ମନ୍ଦିରର ପୂଜକ ପୂଜା କରିବାକୁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭାଙ୍ଗି ତଳେ ପଡ଼ିଛି ଏବଂ ଦାନ ହୁଣ୍ଡି ନାହିଁ। ତେଣୁ ସେ ଭଣ୍ଡାର ଘର ଓ ରୋଷଶାଳା ଦେଖିଲା ବେଳକୁ ସେଠାରେ ମଧ୍ୟ ତାଲା ଭାଙ୍ଗିଯାଇ ତଳେ ପଡ଼ିଛି। ତେଣୁ ତୁରନ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ତରଫରୁ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେହିଭଳି କଙ୍ଗେଲୋ ଗ୍ରାମର ଗଣେଶ ମନ୍ଦିର ଏବଂ ମୋଟା ଗ୍ରାମର ତାରିଣୀ ମନ୍ଦିରରୁ ତାଲା ଭାଙ୍ଗି ଠାକୁରଙ୍କ ପୂଜା ଉପକରଣ ଓ ଦାନ ବାକ୍ସ ଦୁର୍ବୃତ୍ତମାନେ ନେଇ ପଳାଇଛନ୍ତି। ଚୋରିର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ।